ସିନେମାର ଗୋଟେ ଡାଇଲଗ୍ ଅଛି ତାରିଖ ପର ତାରିଖ ସେ ଆମକୁ ସିନେମା ଡାଇଲଗ୍ ଭଳିଆ ଆମକୁ ଶିଖାଉଛନ୍ତି। 20 ବର୍ଷ ତଳେ ଯେବେ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଭୟ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶ୍ରୀନିବାସ ପାତ୍ରଙ୍କର ଗାଁକୁ ଶହୀଦଙ୍କ ଗାଁକୁ ଆମେ ସ୍ପେଶାଲ ପ୍ୟାକେଜ୍ ଦେବୁ। ଗେଟ୍ ବଜାର ଠାରୁ ୱାଇଡ୍ ରାସ୍ତା କରିକି ଆମେ ଏଠି ସ୍ପେଶାଲ ପ୍ୟାକେଜ୍ ଦେବେ ବୋଲି କହିଲେ, କିନ୍ତୁ ଆଜି ପାଣି ଡୁବାଡ଼ି ମିଳୁନି। ଆଙ୍କ ସ୍ପେଶାଲ ପ୍ୟାକେଜ୍ କ'ଣ ଦେବେ ମୋତେ ଲଜ୍ଜା ଲାଗୁଛି ସବୁ ଶୁଣିଲେ। ତ ଏମାନଙ୍କ ପ୍ରତିଶ୍ରୁତି କେବଳ ଏ ଯେଉଁ ମାନେ ଦୁର୍ନୀତିଗ୍ରସ୍ତ ମାନଙ୍କୁ ଏମାନେ ଖାଲି ଚପେଇ ରଖୁଛନ୍ତି ଏଇଆ ପ୍ରତିଶ୍ରୁତି, ଆଉ ଗାଁ ଗାଁରେ ଗଳି ଗଳିରେ ଖାଲି ମଦ ବସିଆ ହେଉଛି ଏମାନଙ୍କ ପ୍ରତିଶ୍ରୁତି। ପାଣି ଟୁପେ ମିଳୁନି କିନ୍ତୁ ମଦର ଲହରି ଲାଗିଛି ଏଠି। ତ ଆମେ ଭାବୁଛୁ ତ ଅଫିସର ମାନେ ଆମର ଯେଉଁ ପାଣିର ଅଭାବ ମଦର ବନ୍ୟା, ହଁ ପାଣିର ଅଭାବ ମଦର ବନ୍ୟା ହେଉଛି ଏଠି, ସେଥିପାଇଁ ଆମର ଦାବି ରହୁଛି ଆମର ପଞ୍ଚାୟତକୁ ଦିଆଯାଉ ଠିକ୍ରେ ଉଚିତରେ ପାଣି ଦିଆଯାଉ।